କାହିଁକି ବଳିଦେବି? ମୁଁ କଳଙ୍କ ବଳିଦେବି ପତିତ ମାନବ ବାନାକୁ ତୋ ପତିତ ପାବନ ମାନଙ୍କୁ ଛିଣ୍ଡେଇଦେବି। ମୁଁ ଛିଣ୍ଡାଇ ଦେବି ଗୋଟେ ଖଣ୍ଡ ତୋର ସେଇ ଦାରୁ ମୂରତିକୁ ସମୁଦ୍ରକୁ ଭେଙ୍ଗି ଦେବି ସମୁଦ୍ରକୁ ଭେଙ୍ଗି ଦୁଃଖର ଗଣ୍ଠିଳି ମୁଣ୍ଡରେ ଲଦି ମୁଣ୍ଡରେ ଲଦି ଆଉ କେତେ ଦିନ ଏମିତି ମତେ ଯନ୍ତ୍ରଣାରେ ଆଉ କେତେ ଦିନ ଏମିତି ଯନ୍ତ୍ରଣାରେ ମାରିବୁ କାଲିଆ? ତମ ପରୀକ୍ଷାରେ କ'ଣ ଶେଷ ହେଇନି? ତୁମ ପରୀକ୍ଷାର କ'ଣ ଶେଷ ହେଇନି? ଆଉ ତମେ ମୋ ପାଖରୁ ଆଉ କି ପରୀକ୍ଷା ନେବାକୁ ଚାହୁଁଛ? ତୁମେ ମୋ ପାଖରୁ ଆଉ କି ପରୀକ୍ଷା ନେବାକୁ ଚାହୁଁଛ? ମୁଁ ଆଉ ପାରୁନି। ମୁଁ ଆଉ ପାରୁନି। ମତେ ମାରିଦିଅ ଠାକୁରେ, ମତେ ମାରିଦିଅ।